କର୍ମକର୍ତ୍ତା ମାନେ ଅଛନ୍ତି, ଅଙ୍ଗନବାଡି ଦିଦି ମାନେ, ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆମର ସିଡିପିଓ ମହୋଦୟଙ୍କର। ସମସ୍ତଙ୍କୁ ଅବଗତ କରି ସମସ୍ତଙ୍କ ଘରେ ଏ ଯେମିତି ସରକାରଙ୍କର ରହିଛି ଯୋଜନା, ଲାଭ ସମସ୍ତେ ଯେମିତି ପାଇପାରିବେ। ସମସ୍ତଙ୍କୁ କୁଶଳରେ ଭଗବାନ ରଖନ୍ତୁ, ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ସଙ୍ଗେ ରଖବାର ହରି। ଇଲେକ୍ସନ୍ ପୂର୍ବରୁ ଯେଉଁ ଆମର ଓଡ଼ିଶାରେ ସରକାର ଗଠନ କରିବା ପୂର୍ବରୁ ଆମର ଯେଉଁ ମୋହନ ସରକାର ଆସିଲେ, ବିଜେପି ସରକାର ଆସିଲା, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସୁଭଦ୍ରା ଯୋଜନା କରିବୁ, 50,000 ଟଙ୍କା ଦିଆଯିବ ଏବଂ 5 ବର୍ଷ ମଧ୍ୟରେ ଦିଆଯିବ। ଆଜି ତାର ଶୁଭାରମ୍ଭ ହୋଇଛି ଆଉ ସଚେତନ ବାର୍ତ୍ତା ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ରଥ ଗଡ଼ିବ। ଆପଣମାନେ ଆଜି ପାଟବିଲ ଜିପିରେ ଉଦ୍ଘାଟନ ହେଲା, ଝିଅ ଆସି କଲେ ଉଦ୍ଘାଟନ। ଆଜି ଆମେ ସମସ୍ତେ ସାମିଲ ହେଇଛୁ। ଆଜି ମା ଭଉଣୀ ସମସ୍ତେ ଏ ଅଞ୍ଚଳର ଖୁସିର ଲହରୀ ହେଇଯାଇଛି। ସୁଭଦ୍ରା ଯୋଜନା ଯେଉଁ ଆମର ଆରମ୍ଭ ହେଇଛି, ସେଥିରେ ଆମର ମାନେ ସବୁ ଗାଁର ସ୍ତ୍ରୀ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ସେଥିରେ ତାଙ୍କର ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଆଉ ସେମାନେ ସେଇ ପଇସାରେ ବିଭିନ୍ନ ପ୍ରକାର ବିଜନେସ୍ କରିକିରି କିମ୍ବା ଅନ୍ୟାନ୍ୟ କ'ଣ କାମ କରି ମାନେ ନିଜକୁ ଆଗକୁ ବଢ଼େଇବେ। ଆଉ ସୁଭଦ୍ରା ଯୋଜନାରେ ସମସ୍ତେ ଖୁସି। ଆଉ କରଞ୍ଜିଆ ବ୍ଲକରେ ଆଜି ପାଟବିଲି ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେଇକି ଠାକୁରମୁଣ୍ଡାରୁ ସରିଲା ପରେ ଆମେ ଆଜି ଏଠି ତ ରିସିଭ୍ କରୁଛୁ। ବର୍ତ୍ତମାନ ଆଜି 3ଟି ଜିପି ବୁଲିବ, ତାପରେ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ 4ଟି ଜିପି ବୁଲିବ ଏବଂ ସବୁ 15ଟି ଜିପିକି ଯାଇକି ସୁଭଦ୍ରା ସଚେତନ ରଥ ଲୋକଙ୍କୁ ସଚେତନ କରିବ ଯେ ସେମାନେ ସରକାରଙ୍କ ଯେଉଁ ଯୋଜନା ରହିଛି 50,000 ଟଙ୍କା ପାଇବେ, ତାରି ବିଷୟରେ ଗୀତ ମାଧ୍ୟମରେ ଏବଂ ସଚେତନ କରିବ, ଲିଫଲେଟ୍ ବଣ୍ଟନ ହେବ, ଏମିତି ସବୁ କାର୍ଯ୍ୟକ୍ରମ ରହିଛି। 17 ତାରିଖ ଦିନ କ'ଣ କାର୍ଯ୍ୟକ୍ରମ ରହିଛି? 17 ତାରିଖରେ ସରକାରଙ୍କ ତରଫରୁ ତ ଆସିଛି, ତା ବିଷୟରେ ଆଲୋଚନା ହେଇନି। ଆଲୋଚନା ହେଲା ପରେ ଜଣାପଡ଼ିବ କ'ଣ ହେଇଛି।